ମନରେଗା ଦୁର୍ନୀତି, ମେସିନ୍ କରୁଛି କାମ, ଜବ୍ କାର୍ଡ ଧରି ହାତ ବାନ୍ଧି ବସିଛନ୍ତି ଶ୍ରମିକ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ପଞ୍ଚାୟତରୁ ଆସିଛି ମନରେଗା କାମରେ ଦୁର୍ନୀତି ହେବାର ଅଭିଯୋଗ। ଏହି ପଞ୍ଚାୟତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଜବ୍ କାର୍ଡ ଧରି କାମ ନ ପାଇ ଘରେ ହାତ ବାନ୍ଧି ବସିଛନ୍ତି। ହେଲେ ସେମାନଙ୍କୁ କାମ ନ ଦିଆଯାଇ ମେସିନ୍ ଦ୍ୱାରା କରାଯାଉଛି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ, ପୋଖରୀ ଖୋଳାରୁ ଆରମ୍ଭ କରି ନାଳ କାମ ପର୍ଯ୍ୟନ୍ତ। ଏସବୁ କାର୍ଯ୍ୟ ଜେସିବି ଓ ଟ୍ରାକ୍ଟର ଜରିଆରେ କରାଯାଇ ଶ୍ରମିକଙ୍କ ନାଁରେ ଉଠାଇ ନିଆଯାଉଛି ମନରେଗା ଟଙ୍କା, ଯାହାକୁ ବିରୋଧ କରି ସ୍ଥାନୀୟ ବିଡିଓଙ୍କୁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ 100ରୁ ଉର୍ଦ୍ଧ୍ୱ ଜବ୍ କାର୍ଡ ଧରି କଟକ ପ୍ରକଳ୍ପ ନିର୍ଦ୍ଦେଶକ ଓ ଆମ୍ବୁଜମ୍ୟାନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନେମାଳ ପଞ୍ଚାୟତରେ 100% ମେସିନାରୀ ରହିଛି, ବୁଝିପାରିଲେ 100% ମେସିନାରୀ ଆଉ ରାତିରେ ଆଉ କେଇଟା ଯେଉଁ ମ୍ୟାନ୍ ପାୱାର ମାନେ ବ୍ୟବହାର ହେଉଛି ଲେବର ମାନେ, ସେଇଟା ତାଙ୍କର ବହୁତ ପର୍ସନାଲ ଲୋକମାନେ ସେମାନେ ବ୍ୟବହାର ହେଉଛି। ଆଉ ସେ ଝକେଇ ରଖିଛନ୍ତି ଗରିବ ଗରିବ ହୁଣ୍ଡା ଯେଉଁମାନେ ମୂର୍ଖ କିଛି ଜାଣିପାରନ୍ତିନି ସେମାନଙ୍କ ଆକାଉଣ୍ଟରେ ତାଙ୍କୁ କହୁଛନ୍ତି ତାଙ୍କ ଠାରୁ ବହି ନେଇଯାଇଛନ୍ତି, ଆକାଉଣ୍ଟ ନେଇଯାଇଛନ୍ତି, ତାଙ୍କର ଜବ୍ କାର୍ଡ ଏବଂ ଆଧାର କାର୍ଡ଼ ନେଇଯାଇଛନ୍ତି। ସିଏ ତାଙ୍କ ଜାଣିନାହାନ୍ତି, ସେ ଘର ବଚନା ତୋତେ ରଖିବୁ ରଖିବୁ ଦିନେ ଅଧିନେ ଡାକେ ଟିକେ ଫଟୋ ଉଠେଇଦେବୁ ରେ ତୁ ଆ ମୁଁ ତ ନେକ୍ସଟ ପାଳି ରଖିବି କି ଆରଥରକୁ, ଏବେ ବର୍ତ୍ତମାନ କହିଲେଣି ଆମେ ଅକ୍ଟୋବର ମାସ ନଭେମ୍ବର ଯେଉଁ ଷ୍ଟାର୍ଟ ହେବ ସେଥିରେ ରଖିବୁ। ଇଏ ଜାଣିନାହାନ୍ତି ୟାଙ୍କ ଆକାଉଣ୍ଟରେ ପଇସା ସବୁ ଚେକିଂ କଲାବେଳକୁ ତାଙ୍କ ଆକାଉଣ୍ଟରେ ପଇସା ଆସିଛି ଉଠିଛି। ଘରେ ସେ କହୁଛନ୍ତି ଡିଜି ପେ ସିଷ୍ଟମ ଯେଉଁ ଆଜିକାଲି ହେଇଗଲାଣି ଯେଉଁ ଡିଜିଟାଲ ପେ ସିଷ୍ଟମ ତାକୁ ଆଣି ୟାଙ୍କୁ ଟିକେ ସେ ଯେଉଁ ଆଙ୍ଗୁଠା ଦେବା ଦେଖି ସେଠୁ ଦେଖିଲେ ଆରେ ଇଏ ଆକାଉଣ୍ଟ ପଇସା କେଉଁଠୁ ବାହାରିଲା, ଇଏ ଜଣେ ଅଧିକା ଜଣେ ଖୋଲିଦାଡ଼ କଲେ ଟଙ୍କା 100 ଦେଇଦେଲେ ସପ୍ତାହକୁ ପେମେଣ୍ଟ ଉପରେ। ଏଇଟା ସବୁ ଚାଲିଛି, ଟୋଟାଲି ପ୍ରହସନ ଆଉ କରପ୍ସନ୍ ଆଟ୍ ଇଟ୍ସ ବେଷ୍ଟ ଯେଉଁ କହିବା କଥା ସେଇଟା ଏଇଠି ହେଉଛି ନେମାଳ ପଞ୍ଚାୟତରେ। ତେଣୁ ମେସିନ୍ ରାତିରେ କରୁଛନ୍ତି, ଦିନରେ କେଇଟା ଲୋକ କରିକି ତାକୁ କରିଦେଇ ଆମେ ଜବ୍ କାର୍ଡ଼ରେ କରୁଛୁ। ତେଣୁ ଏଇଭଳି ସବୁ ଚାଲିଛି, କାମ ପାଇଁ ତୁଳସୀ ଘାଟ ଜଙ୍ଗଲ ହାଟ ଏ ପାଇଁ ସେ କାମ କରୁଛନ୍ତି। ତେଣୁ ଆମ ଜବ୍ କାର୍ଡ଼ ଲୋକ ବସିଛନ୍ତି, କାମ ପାଉନାହାନ୍ତି। ଏ ବାବଦରେ ବିଡ଼ିଓଙ୍କୁ ଜଣାଇଥିଲେ? ବିଡ଼ିଓ ଜଣାଇଥିଲେ, କ'ଣ କହିଲେ? ସେ କିଛି ଶୁଣିଲେନି ଆମ କଥା। ତେଣୁ ଆମେ ଚାହୁଁଛୁ ଯେମିତି ଠିକ ନ୍ୟାୟ କାମ ହେବ, ଠିକ କାମରେ କାମ କରନ୍ତୁ। ଗ୍ରାମାଞ୍ଚଳରେ ଗ୍ରାମବାସୀଙ୍କୁ ରୋଜଗାର ଦେବା ଓ ସେମାନଙ୍କୁ ଆର୍ଥିକ ସାମାଜିକ ସୁରକ୍ଷା ଦେବା ପାଇଁ ମନରେଗା ଯୋଜନା କାର୍ଯ୍ୟ କରୁଛି। ଏଥିପାଇଁ ପ୍ରତି ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ଏହି ଯୋଜନା ଦ୍ୱାରା 100 ଦିନର ଗ୍ୟାରେଣ୍ଟି କାମ ଗ୍ରାମାଞ୍ଚଳରେ ଶ୍ରମିକମାନଙ୍କୁ ଦିଆଯାଉଛି। ହେଲେ କଟକ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ଏହି କାମ ଶ୍ରମିକମାନଙ୍କୁ ନ ଦିଆଯାଇ ମେସିନ୍ ଦ୍ୱାରା କାର୍ଯ୍ୟ କରି ଅର୍ଥ ହରିଲୁଟ ହେଉଛି। ମାହାଙ୍ଗାଠାରୁ ନିଆଳି, ବାଙ୍କି ଓ ଆଠଗଡ଼ ପର୍ଯ୍ୟନ୍ତ ମନରେଗା ଦୁର୍ନୀତିର ଚେର ଲମ୍ବିଛି। ସେପଟେ ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ପଞ୍ଚାୟତରୁ ଆସିଥିବା ମନରେଗା ଦୁର୍ନୀତି ଉପରେ ତଦନ୍ତ କରାଯିବ ବୋଲି ବିଡିଓ କହିଛନ୍ତି। ହଁ, ସେଇଟା ତ ଲିଖିତ ଅଭିଯୋଗ ସେମାନେ କରୁଛନ୍ତି, ମୁଁ ଲିଖିତ ଅଭିଯୋଗ ପାଇଛି ହେଲା। ମୁଁ ତଦନ୍ତ କରି ତଦନ୍ତ କଲା ପରେ ଯଦି ସେମାନେ ମେସିନ୍ ଲଗେଇବା ପ୍ରମାଣିତ ହୁଏ ତ ଆକ୍ଟ ଅଣ୍ଡରରେ ଯାହା ପନିସମେଣ୍ଟ ଅଛି ସେ ପାଇବେ। ମନରେଗା ଦୁର୍ନୀତିର ଲମ୍ବା ଫର୍ଦ୍ଦ, ତେବେ ଏଥିରେ ସାମିଲ ଦୁର୍ନୀତିଖୋରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।